ମୁଁ ହଉଛି ନୂଆ ରୁଟିନ କରିଛି ଯେମିତି ସକାଳୁ ମର୍ଣ୍ଣିଂ ୱାର୍କ ଯିବି। ମର୍ଣ୍ଣିଂ ୱାର୍କ ଯିବା ଆଗରୁ ତୋର ପ୍ରଥମ ଟିକେ ପେଟ ପୂଜା ଟିକେ କରିଦେବା। ଲାଗୁଛି ଗାଧେଇବାଟା ବୋଧେ ମୋ ପାଇଁ ପାପ ହେଇଗଲା। ତ ସାଙ୍ଗମାନେ ମାର୍କେଟ ଯିବା ପାଇଁ ମୁଁ ଏବେ ପୁରା ରେଡି। ସାଙ୍ଗମାନେ ମାର୍କେଟରୁ ବୁଲେଇ ସାରି ରୋଷେଇ ତ ଭାଙ୍ଗି ପୁରା ଚୁରମାର ହେଇଯାଇଛି। ତ ହ୍ୟାଲୋ ହାଇ ସାଙ୍ଗମାନେ, ଶୁଭ ସକାଳୁ ସକାଳୁ ସମସ୍ତଙ୍କୁ ୱେଲକମ୍ ବ୍ୟାକ୍ ଟୁ ଆନାଦର ବ୍ଲଗ। ଗୋଟେ ନ୍ୟୁ ଭିଡିଓକୁ ସ୍ୱାଗତ କରୁଛି ଏବଂ ଗୁଡ ମର୍ଣ୍ଣିଂ। ତ ଦେଖିବା ଯେମିତିକି ମୁଁ ସବୁଦିନ ମୁଁ ଆପଣଙ୍କୁ କାଲି କହିଥିଲି କାଲିର ଭିଡିଓରେ ଯେ ମୁଁ ହଉଛି ନୂଆ ରୁଟିନ କରିଛି ଯେମିତି ସକାଳୁ ମର୍ଣ୍ଣିଂ ୱାର୍କ ଯିବି, 4 ଘଣ୍ଟା ଦେଖେଇବିନି, ମର୍ଣ୍ଣିଂ ୱାର୍କ ଯିବି, ସାଡେ ମର୍ଣ୍ଣିଂ ୱାର୍କ କରି ଆସିବି ଆପଣଙ୍କୁ କହିଥିଲି। ବଟ୍ ଆଜି ଟିକେ ଲୋକେସନ ମାନେ ଆଜି ଟିକେ ରୁଟିନ ଟିକେ ଚେଞ୍ଜ ହେଇଛି। ଏବେ ତ ପ୍ରଥମ ଗାଧେଇ ଦେଇଛି। ଇଆଡେ ମୁଁ ସବୁ ତଳେ ତ ଶୋଇଥିଲି, ଉପରେ ଯେହେତୁ ଶୋଇ ହଉନି ମୁଁ ତଳେ ଶୋଇଥିଲି। ତ ଚାଲନ୍ତୁ ଏବେ ସବୁ କଥାପଟା ସବୁ ଉଠେଇ କରି ଆମେ ଏବେ ମର୍ଣ୍ଣିଂ ୱାର୍କ ଯିବା। ତ ସାଙ୍ଗମାନେ ଯେମିତିକି ଏବେ ଦେଖିବା ତ ତଳର ସବୁ କାମ ମୁଁ ସାରି ଦେଇଛି। ତ ଏବେ ଚାଲନ୍ତୁ ଏବେ ଲେଟ୍ ନକରି ଆମେ ଟିକେ ମର୍ଣ୍ଣିଂ ୱାର୍କ, ତ ଏବେ ଲେଟ୍ ନକରି ଚାଲନ୍ତୁ ଟିକେ ମର୍ଣ୍ଣିଂ ୱାର୍କ କରି ଆସିବା। ମର୍ଣ୍ଣିଂ ୱାର୍କ ଯିବା ଆଗରୁ ତୋର ପ୍ରଥମ ଟିକେ ପେଟ ପୂଜା ଟିକେ କରିଦେବା, କାହିଁକିନା କାଳେ ଯଦି ସାଡେ ଭୋକ ଲାଗିବ କିଛି ଖାଇବନି। ତାପରେ ପ୍ରଥମେ ବିସ୍କୁଟ ଖାଇବା। ତ ଦେଖିବା ତ ବିସ୍କୁଟ ଏବେ ନେଇ ଆସିଛି ମୁଁ, ତ ଦୁଇଟା ବିସ୍କୁଟ ଖାଇଦେବା, ତାପରେ ମର୍ଣ୍ଣିଂ ୱାର୍କ ଯିବା। ଲେଟ୍ ନକରି ଚାଲନ୍ତୁ ଏବେ ମର୍ଣ୍ଣିଂ ୱାର୍କ ଯିବା। ତ ହ୍ୟାଲୋ ସାଙ୍ଗମାନେ, ତ ଆଜି ମର୍ଣ୍ଣିଂ ୱାର୍କ ଆସିଥିଲି। ମର୍ଣ୍ଣିଂ ୱାର୍କରେ ଦେଖିପାରୁଥିବେ ମାନେ ପୁରା ଆଜି ଖରା ଧୀରେ ଧୀରେ ବଢିବାରେ ଲାଗିଛି, ଆଉ ଧୀରେ ଧୀରେ ବହୁତ ଝାଳ ବି ମାନେ ବହିବାରେ ଲାଗିଛି। ମତେ ଯାହା ଲାଗୁଛି ଗାଧେଇବାଟା ବୋଧେ ମୋ ପାଇଁ ପାପ ହେଇଗଲା। କାହିଁକି ନା ଗାଧେଇ ତ ଆସିଲି, ବଟ୍ ଗାଧେଇକି ତ ମର୍ଣ୍ଣିଂ ୱାର୍କ ଆସିଲି, ବଟ୍ ଝାଳ ତ ଭିଜିଗଲା ମୋ ଦେହଟା। ତ ଲାଭ କି ହେଲା ଗାଧେଇକି? ଗୋଟେ ମୁଁ ବି ଗୋଟେ ଏତେ ଗାଧେଇକି ପୁଣି ଆସିଲି, ଯଦି ଏଇନା ଯାଇକି ଯଦି ଗାଧେଇଥାନ୍ତି ମୋ ପାଇଁ ଗୋଟେ ଲାଭ ଦେଇଥାନ୍ତା। ନା ମୁଁ ତ ଗାଧେଇଲି ତାପରେ ମର୍ଣ୍ଣିଂ ୱାର୍କ ଆଇଲି। ହଉ କିଛି ନାହିଁ, ଆଜି ଗୋଟେ ଦିନ ଆଡଜଷ୍ଟ କରିଦେଇଥିବା। ତ ସାଙ୍ଗମାନେ ମର୍ଣ୍ଣିଂ ୱାର୍କ ସାରିକି ମୁଁ ରୁମକୁ ପଳେଇ ଆସିଥିଲି। ରୁମକୁ ପଳେଇ ସାରିକି ମୁଁ ଟିକେ ଏବେ ଟିକେ ଟିଫିନ କରିସାରିଲି, ମାନେ ଆଉଥରେ କିଛି ବିସ୍କୁଟ ଖାଇଲି। ବିସ୍କୁଟ ଖାଇସାରି ରେଡି ହେଇସାରିଲି। ଏବେ ରେଡି ହେଇସାରିକି ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ ଯାହା ଯାହା ସବୁ କାମ ଅଛି ସବୁ ମାର୍କେଟର ସବୁ କାମ ସରିକି ରୁମକୁ ଆସିବା। ତ ସାଙ୍ଗମାନେ ମାର୍କେଟ ରୁ ପଳେଇ ଆସିଛି। ତ ମାର୍କେଟ ଯେ ମାନେ ଯୋଉ ପ୍ରକାର ଖରା ହଉଛି ନା, ମାନେ କୁହନ୍ତୁନି। ତ ସେ ଦେଖିପାରୁଥିବ ପୁରା ଝାଳ ନାଳ ହେଇଛି। ମାର୍କେଟ ଆସିକି ପୁରା ମୁଁ ପୁରା ଫ୍ରେଶ ହେଇଛି, ଟିକେ ଗୁଡା ଟିକେ ଫ୍ରେଶ ହେଇଛି। ତବେ ମୁଁ ଟିକେ ଥଣ୍ଡା ହାୱା ଖାଇବା ପାଇଁ ଟିକେ ଫ୍ୟାନ ତଳେ ବସିଛି, ଆଉ ଇଆଡେ ପ୍ରାକୃତିକ ହାୱା ଆସିବା ପାଇଁ ମୁଁ ଟିକେ ଝରକା ସାମ୍ନାରେ ବସିଛି ଆଉ ଆପଣଙ୍କୁ ଜଣାଉଛି। ସାଙ୍ଗମାନେ ମାର୍କେଟରୁ ବୁଲେଇ ସାରି ରୋଷେଇ ମଧ୍ୟ କରିସାରିକି ଏବେ ମୁଁ ଭାତ ଖାଇତେ ବସିଯାଇଛି। ଦେଖିପାରୁଥିବେ ତ ଆଜି ଦୁଇ ପ୍ରକାର ଆଇଟମ ଦେଖିପାରୁଥିବେ କଣ କଣ ହେଇଛି। ଏଠି ଦେଖୁଛ ଭାତ ଅଛି, ଲେମ୍ବୁ ଅଛି, ଶୁଖିଲା ଲଙ୍କା ଅଛି, ଶାଗ ଭଜା ଅଛି, ଏଠି ଆଳୁ ଚଟଣି ଅଛି, ମିକ୍ସଚର ଅଛି, ଡାଲି ଅଛି। ଆଉ ଏଠି ଆଜି ଗୋଟେ ନୂଆ ଆଇଟମ କରାହେଇଛି, ଯାହାକି ଆପଣମାନେ କେବେ ଖାଇନଥିବେ। ନୂଆ ଆଇଟମ କରାହେଇଛି, ଦେଖିପାରୁଥିବେ ନୂଆ ଆଇଟମ। ଏଟାକୁ ହଉଛି ଆମ୍ବଟାକୁ, ମାନେ ପାଚିଲା ଆମ୍ବଟାକୁ ଏଟାକୁ ପୁରା ସେ ଆଚାର ନୀତି କରାହେଇଛି। ତ ଆପଣମାନେ ତ ଆମ ପରିକା କେବେ ଏମିତି ରୋଷେଇ କରି ନିଜେ କେବେ ଖାଇନଥିବେ। ଆପଣଙ୍କୁ ଯଦି ଏ ଆଚାର ଟେଷ୍ଟ କହିବି, ଟେଷ୍ଟ ପୁରା ମସ୍ତ ହେଇଛି। ହେଲୋ ସାଙ୍ଗମାନେ, ତ ଯେମିତିକି ମୁଁ ଭାତ ଖାଇ ସାରିଥିଲି ଆଉ ବହୁତ ମାତ୍ରାରେ ମତେ ନିଦ ଲାଗିଥିଲା। ତେଣୁ ମୁଁ କାହାରି କଥା ଚିନ୍ତା ନ କରିକି ମୁଁ ପୁରା ଶୂନ ମାଇଣ୍ଡରେ ପୁରା ଏଇଠି ପୁରା ଆରାମରେ ଶୋଇଯାଇଥିଲି। ଦେଖିପାରୁଥିବେ ପ୍ରଥମ ବେଡରେ ଶୋଇଥିଲି, ମାନେ ବେଡରେ ଯେ ଏତେ ମାତ୍ରାରେ ଗରମ ଲାଗିଲା, ମୁଁ ଲାଷ୍ଟ ଆସିକି ତଳେ ଆସିଲି। ଏମିତି ପୁରା ଆରାମରେ ପୁରା ଘୋଡା ପୁରା ଆରାମରେ ଏଠି ପୁରା ଶୋଇଯାଇଥିଲି ପୁରା ଏମିତି। ବଟ୍ ମତେ ସେଥିରେ ଦେଇବନି, ଝାଳ ତ ଯୋଉ ଅଧାରରେ ଫ୍ୟାନ ପଡିଥିଲା, ଆଉ ଝାଳ ମାନେ ଅଧାରେ ତ ଲାଇନ ପଳେଇଥିଲା, ଆଉ ଯୋଉ ମାତ୍ରାରେ ଗରମ ଲାଗିଲା ପୁରା ଝାଳରେ ଭର୍ତ୍ତି ହେଇଯାଇଥିଲି। ତ ମୁଁ ଆଉ ଜାଣିନଥିଲି ଯେ ମୋ ସହିତ ଏମିତି ଘଟିବ ବୋଲି। ମାନେ ଜେଟରେ ମୁଁ ସବୁଦିନ ମାନେ ମୋ ସୁନ୍ଦର ଚେହେରାଟାକୁ ଦେଖେ, ନିଦରୁ ଉଠିଲା ବେଳକୁ ସେଟା ଦେଖିଲା ବେଳକୁ ଏଇ ଉପରେ ଥିଲା, ଏଇ ଉପରଟାରେ ପଡିକି ପୁରା ଭାଙ୍ଗି ଯାଇଛି। ଦେଖିପାରୁଥିବେ ମାନେ ଏଟା ଯେ କାହାର ଗୋଟେ ନଜର ଲାଗିଗଲା, ମୋର ମିରରଟା ପୁରା ଭାଙ୍ଗି ଯାଇଛି। ଦେଖିପାରୁଥିବେ ମାନେ ଏତେ ସୁନ୍ଦର ଏଇ ମିରରଟାରେ ମୁଁ ସବୁଦିନ ଦେଖୁଥିଲି, ମୋ ଚେହେରାଟାକୁ ଦେଖୁଥିଲି, ମିରରଟା ଭାଙ୍ଗି ଯାଇଛି। ମାନେ କେମିତି ହଠାତ୍ ଏଇ ଉପରେ ଥିଲା, ଏଇଠି ରଖିଦେଇଥିଲି ମୁଁ, ଏଇଗୁଡାରେ ଏଇଠି ତଳକୁ ପଡିଯାଇଛି, ତ ଭାଙ୍ଗି ପୁରା ଚୁରମାର ହେଇଯାଇଛି। ହଉ କିଛି ନାହିଁ, ଦେଖାଯାଉ ଆଜିର ଦିନରେ କେମିତି କଟୁଛି। ମାନେ ଯଦି ସେଟା ମୋ ପାଇଁ ଶୁଭ ନା ଅଶୁଭ ଏ ଜଣା ପଡିଯିବ ହେଲା। ସାଙ୍ଗମାନେ ପଛଆଡେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ମାନେ ଜାଣିଯାଉଥିବେ ମୁଁ ଏବେ କୋଉଠି ଅଛି। ଦେଖିପାରୁଥିବେ ମୋ ପଛଆଡେ ଅଛି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର, ମାନେ ବାରିପଦାର ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏବେ ଦେଖିପାରୁଥିବେ ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯାଇଛି। ଇଆଡେ ରଥ କାର୍ଯ୍ୟ ଇଆଡେ ଆରମ୍ଭ ହେଇଯାଇଛି। ତ ମୁଁ ଏବେ ସନ୍ଧ୍ୟାବେଳେ ସେଇଟାକୁ ବୁଲିବାକୁ ଆସିଥିଲି, ଦେଖିବାକୁ ଆସିଥିଲି ଯେ ଆମର ବାରିପଦା ରଥ କାର୍ଯ୍ୟ କେତେ ଆରମ୍ଭ ହେଇଛି।